ସେ ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ତାଙ୍କର ନିଜର ପାୱାର ସେ ମିସ୍ୟୁଜ୍ କରିଛନ୍ତି। ସେ ତାଙ୍କର ନାଁରେ ତ ଏମିତି ଲେଡ଼ି ଅଫିସର ମାନେ ବହୁତ ଆଲିଗେସନ୍ ବି କରନ୍ତି, କିନ୍ତୁ ଏଇଟା ଗୋଟେ ତାମାନେ ତାଙ୍କ ଲାଗି ଗୋଟେ ଖରାପ ଟାଇମ୍ ଥିଲା ଯେ ସେ ଧରା ପଡ଼ିଗଲେ। ବହୁତ ଜାଗାରେ ସେ ଧରା ପଡ଼ିନାହାନ୍ତି, ତାଙ୍କର ମୂଳରୁ ହିଁ ସେ ପ୍ରକାର ତାଙ୍କର ବ୍ୟବହାର ଥିଲା ଲେଡ଼ି ଅଫିସର ମାନଙ୍କ ପ୍ରତି। ଆଉ ଅନ୍ୟ ଆଇପିଏସ୍ ଅଫିସର ମାନଙ୍କର କଥା ମୁଁ କହିପାରିବିନି, କିନ୍ତୁ ମୋଷ୍ଟ ଅଫ୍ ଦି ଲେଡ଼ି ଅଫିସର୍ସ ଆର୍ ସଫରିଂ ଫ୍ରମ୍ ଦ ହାୟର ଅଥରିଟି। କେହି ଆବାଜ ଉଠାନ୍ତିନି। ଦେଖନ୍ତୁ, ମୁଁ ତ ବହୁତ ଜିଲ୍ଲାରେ କାମ କରିଛି, ସେ ଯେଉଁ ଜିଲ୍ଲାମାନଙ୍କୁ କାମ କରିଛନ୍ତି ମୋର ପୋଷ୍ଟିଂ ହେଇଛି। ଲେଡ଼ି ଅଫିସରମାନଙ୍କର ସଂସ୍ପର୍ଶରେ ମୁଁ ଆସିଛି, ସେମାନେ ମୋ ସହିତ ଡିସ୍କସନ୍ ବି କରିଛନ୍ତି ତାଙ୍କର ଏଗେନ୍ଷ୍ଟ ଯେ ସେ ଏମିତି ଏମିତି କହନ୍ତି, କିନ୍ତୁ ସେମାନେ ହିମ୍ମତ କରିପାରନ୍ତିନି ଯେ ଗୋଟେ ଜଣେ ଆଇପିଏସ୍ ଅଫିସର ଯାହାର ଅଣ୍ଡରରେ ସେମାନେ କାମ କରୁଛନ୍ତି କେମିତି ଭଏସ୍ ରେଜ୍ କରିପାରିବେ। ତାଙ୍କର ବି ପିଲା ଛୁଆ ଅଛନ୍ତି, ତାଙ୍କୁ ହଇରାଣ କରିବେ, ତାଙ୍କର ଏଗେନ୍ଷ୍ଟରେ ଏକ୍ସନ୍ ନେବେ, ସେଥିଲାଗି କିଏ ତାଙ୍କର ଏଗେନ୍ଷ୍ଟରେ ଭଏସ୍ ରେଜ୍ କରିପାରନ୍ତିନି, ଚୁପ୍ ହେଇକି ରୁହନ୍ତି। ତାଙ୍କର ମୂଳରୁ ହିଁ ଏଲିଗେସନ୍ ଅଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।